ସୁଦୂରରୁ ସତର ଅପହଞ୍ଚ ଅଞ୍ଚଳର ସ୍ୱର ଉତ୍ସବ ମହୋତ୍ସବ ସଭା ସମିତି ସମାରୋହ ପ୍ରଗତି ଦୁର୍ଗତି ଏବଂ ସଂଗତିର ଅଭିବ୍ୟକ୍ତିକୁ ନେଇ ଆଞ୍ଚଳିକ ସମ୍ବାଦ ବିଭାଗ ପକ୍ଷରୁ ପ୍ରସ୍ତୁତ କରୁଛୁ ଜିଲ୍ଲା ହାଲଚାଲ। ଆଜି ଜିଲ୍ଲା ହାଲଚାଲରେ ଶୁଣନ୍ତୁ ଗଜପତି ଜିଲ୍ଲା ସମ୍ପର୍କରେ ତଥ୍ୟ ଦେଇଛନ୍ତି ଆମ ଗଜପତି ସମ୍ବାଦଦାତା ଗଣେଶ କୁମାର ରାଜୁ ଏବଂ ଉପସ୍ଥାପନାରେ ମୁଁ ନୀନା ସାହୁ। ଗଜପତି ଜିଲ୍ଲା ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ ଜିଲ୍ଲାର ଚାଷୀମାନଙ୍କ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନାଗୁଡ଼ିକ କାର୍ଯ୍ୟକାରୀ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇ ଗଜପତି ଜିଲ୍ଲା ପ୍ରାଣୀ ସମ୍ପଦ ବିକାଶ ବିଭାଗର ଉପନିର୍ଦ୍ଦେଶକ ଡାକ୍ତର ବିଧୁଶେଖର ମିଶ୍ର କହିଛନ୍ତି, ପ୍ରାଣୀ ସମ୍ପଦ ବିକାଶ ବିଭାଗ ଗଜପତି ଦ୍ୱାରା ଚାଷୀମାନଙ୍କ ପାଇଁ କାର୍ଯ୍ୟକାରୀ ହେଉଥିବା ଯୋଜନାଗୁଡ଼ିକ ହେଲା ରାଜ୍ୟ ସରକାରଙ୍କ ଯୋଜନାରେ 500ରୁ 3000 ମାଂସାଳ ବ୍ରଏଲର କୁକୁଡ଼ା ପାଳନ, 1000ରୁ 4000 ଗୋଟି ଅଣ୍ଡା ଦିଆ କୁକୁଡ଼ା ପାଳନ, ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ଦ୍ୱାରା 2000ଟି ମାଂସାଳ କୁକୁଡ଼ା ପାଳନ, ଆର୍ଥିକ ଉନ୍ନତି ନିମନ୍ତେ ରାଜ୍ୟ ଯୋଜନାରେ ବାଡ଼ି ଅଗଣାରେ 50 ଗୋଟି LIT ଚିଆଁ ପାଳନ, ବାଡ଼ି ଅଗଣାରେ ବତକ ଚାଷ, ରାଜ୍ୟ ଯୋଜନାରେ ଛେଳି ପାଳନ, ଅର୍ଦ୍ଧ ବ୍ୟବସାୟ ଭିତ୍ତିକ 1000ଟି ବତକ ପାଳନ, କ୍ଷୁଦ୍ର କୁକୁଡ଼ା ଖାଦ୍ୟ ପ୍ରକ୍ରିୟାକରଣ ଯନ୍ତ୍ର ସ୍ଥାପନ, ଚିଆଁ ପାଳନ କେନ୍ଦ୍ର, ଏସବୁ ପ୍ରତି ଯୋଜନାରେ ଆମର ଆକର୍ଷଣୀୟ ରିହାତି ମଧ୍ୟ ସରକାରଙ୍କର ରହିଛି। ମୁଖ୍ୟ ଯୋଜନା ଭିତରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ଯେଉଁଥିରେ 1+1 ଗୋପାଳନ ଯୋଜନା ଏକକ ଚାଷୀ କରିପାରିବ। ତାର ପ୍ରକଳ୍ପର ଅଟକଳ ହେଲା 2,30,400 ଟଙ୍କା। ଏଥିରେ ଚାଷୀ ଯଦି ପୁରୁଷ ହୋଇଥିବ 1,38,240 ସବସିଡ଼ି ଏବଂ ମହିଳା ଜନଜାତି ଉପଜାତି ପାଇଁ 1,61,280। ସେହିଭଳି 1+1 ମଇଁଷି ପାଳନ ଯୋଜନା ଏକକ ଚାଷୀ, ତାର ଅଟକଳ ହେଲା 2,30,400, ପୁରୁଷ 1,38,240, ମହିଳା ଜନଜାତି ଉପଜାତି 1,61,280। ତୃଣ ଉଦ୍ୟୋଗୀ ଯୋଜନା ଘାସ ଚାଷ ଏକକ ଚାଷୀ କରିପାରିବ, 15,000 ଟଙ୍କା ପ୍ରତି ଏକର ପ୍ରତି ସେ ପାଇବ। ଏବେ ଜିଲ୍ଲାର କିଛି ସମ୍ବାଦ ସଂକ୍ଷେପରେ ଆମ ସମ୍ବାଦଦାତାଙ୍କଠାରୁ। ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନ ଅବସରରେ ସୁସ୍ଥ କାର୍ଯ୍ୟସ୍ଥଳ ଓ ପରିବେଶ ପାଇଁ ମନୋଭାବ ଓ କାର୍ଯ୍ୟଶୈଳୀର ପରିବର୍ତ୍ତନ ଆରମ୍ଭ ବାଣୀକୁ ଆଧାର କରି ISRD ଓ ଜନସ୍ୱାସ୍ଥ୍ୟ ଅଭିଯାନ ଭାରତ ମିଳିତ ସହଯୋଗରେ ପାରଳାଖେମୁଣ୍ଡି ରେଳ ଷ୍ଟେସନଠାରେ ଏକ ଦସ୍ତଖତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାଧାରଣ ଲୋକମାନଙ୍କ ମଧ୍ୟରେ କାର୍ଯ୍ୟସ୍ଥଳ ଓ ପରିବେଶୀୟ ସ୍ୱାସ୍ଥ୍ୟର ଗୁରୁତ୍ୱ ସମ୍ପର୍କରେ ସଚେତନତା ବଢ଼ାଇବା ଓ ସେମାନଙ୍କୁ ସୁସ୍ଥ ଜୀବନ ଅଭ୍ୟାସ ଅନୁସରଣ କରିବାକୁ ପ୍ରେରିତ କରିବା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ରହିଥିଲା। ପାରଳାଖେମୁଣ୍ଡିଠାରେ ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ବିଭାଗ ଆନୁକୂଲ୍ୟରେ ଜିଲ୍ଲା କ୍ରୀଡ଼ା ବିଭାଗ ପକ୍ଷରୁ ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ଏକତା ପଦଯାତ୍ରା କାର୍ଯ୍ୟକ୍ରମ ଲୌହମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150 ବର୍ଷ ଜନ୍ମ ଶତବାର୍ଷିକୀ ଉଦ୍ଦେଶ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏକତାରେ ବିବିଧତା, ସେହି ମହାନ ପୁରୁଷଙ୍କୁ ମନେ ପକାଇ ସମସ୍ତେ ଏକତ୍ରିତ ହୋଇ ତଥା ଏକତାର ସୂତ୍ରରେ ବାନ୍ଧି ହୋଇ ସଦ୍ଭାବନା ସମସ୍ତଙ୍କ ମଧ୍ୟରେ ରହୁ ଏବଂ ଏକ ଭଲ ରାଷ୍ଟ୍ର ଗଠନ କରିବା ପାଇଁ ଏହା ହେଉଛି ସମସ୍ତଙ୍କ ପାଇଁ ଏକ ବାଣୀ ଓ ଆହ୍ୱାନ ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଫାଲ୍ଗୁନୀ ମାଝୀ କହିଥିଲେ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ଆଲୁରିନଗରଠାରେ ଥିବା ସିୟୁଟେମ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ସାଇବର ସୁରକ୍ଷା ଓ ନିଶାମୁକ୍ତ ଅଭିଯାନ ସମ୍ପର୍କିତ 3 ଦିନିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ SP ସରିତା ବେଉରିଆ ଏବଂ ସାଇବର ଅପରାଧ ଓ ଅର୍ଥନୈତିକ ଅପରାଧ ଥାନାର ଥାନାଧିକାରୀ ଶ୍ରୀ ସଞ୍ଜୟ କୁମାର ଯୋଗ ଦେଇ ସାଇବର ଅପରାଧ ଓ ତାର ସୁରକ୍ଷାର ବିଭିନ୍ନ ଦିଗ ଉପରେ କହି ଏଥିପାଇଁ କିଭଳି ସତର୍କତା ରହିବାକୁ ହେବ ଏବଂ ମାଦକ ଦ୍ରବ୍ୟର କୁପରିଣାମ ସମ୍ପର୍କରେ କହି ଏ ଦିଗରେ ଯୁବାଗୋଷ୍ଠୀ ନିଶାମୁକ୍ତ ସୁସ୍ଥ ସମାଜ ଗଠନ କରିବା ଉପରେ ପରାମର୍ଶ ଦେଇଥିଲେ। ଗଜପତି ଜିଲ୍ଲା ରାଉଦୟଗିରି ବ୍ଲକ ରାମଗିରିସ୍ଥିତ ମହେନ୍ଦ୍ରଗିରି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଉଦୟଗିରି ପୋଲିସ ଥାନା ପକ୍ଷରୁ ସୁରକ୍ଷିତ ନାରୀ ସମୃଦ୍ଧ ସମାଜ ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶ୍ରୀ ରାକେଶ କୁମାର ଅଧ୍ୟକ୍ଷତା କରି ସମାଜରେ ମହିଳାଙ୍କ ଉପରେ ହେଉଥିବା ନିର୍ଯାତନା କିପରି ରୋକାଯାଇପାରିବ ଏବଂ ଶିଶୁମାନଙ୍କୁ ଅସାମାଜିକ ତଥା ଖଳ ପ୍ରକୃତିର ଲୋକ କିଭଳି ପ୍ରଲୋଭନ ଦେଖାଇ ନିଜ ଅକ୍ତିଆରରେ ବଶୀଭୂତ ହେବା ପରେ ବଳାତ୍କାର ଓ ତାପରେ ହତ୍ୟା କରିବାକୁ ପଛାଇ ନଥାନ୍ତି ସେସବୁର ବିଭିନ୍ନ ଦିଗ ଉପରେ କହି ଏ ସମ୍ପର୍କରେ କୌଣସି କିଛି ଅଭିଯୋଗ ପାଇଁ ଥାନାକୁ ଯାଇନପାରିଲେ ମଧ୍ୟ 1098କୁ କିମ୍ବା ଜରୁରୀକାଳୀନ ସେବା 112 ନମ୍ବରକୁ ଫୋନରେ ଯୋଗାଯୋଗ କରିବାକୁ କହିଥିଲେ। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ଗଞ୍ଜାମ ଜିଲ୍ଲା ସମ୍ପର୍କରେ।